ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନି ସ୍ୱାସ୍ଥ୍ୟ ସେବା। ନା ଅଛନ୍ତି ଆବଶ୍ୟକ ଡାକ୍ତର, ନା ପରୀକ୍ଷା ନିରୀକ୍ଷା ପାଇଁ ଅଛି ଅତ୍ୟାଧୁନିକ ମେସିନ। ମେଡିସିନ, ଶଲ୍ୟ ଓ ଶିଶୁରୋଗ ବିଭାଗ ଖାଲି ପଡ଼ିଛି। କେବଳ ବହିର୍ବିଭାଗରେ ଚାଲିଛି ଚିକିତ୍ସା। ପ୍ରସୂତି ବିଭାଗର ଡାକ୍ତର ସପ୍ତାହକୁ ତିନି ଦିନ ଆସିଥାନ୍ତି, ଫଳରେ ଗର୍ଭବତୀ ମହିଳାଙ୍କ ଚିକିତ୍ସା ନର୍ସମାନେ କରିଥାନ୍ତି। ଦେଖନ୍ତୁ ଏ ଦୃଶ୍ୟ, କିପରି କ୍ୱାର୍ଟରଗୁଡ଼ିକ ଭାଙ୍ଗିରୁଜିଗଲାଣି। ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ପାଇଁ 1980 ମସିହାରେ କ୍ୱାର୍ଟର ନିର୍ମାଣ ହୋଇଥିଲା। ଏବେ ଅବସ୍ଥା ଶୋଚନୀୟ। 10 ବର୍ଷ ହେବ ମେଡିକାଲ ସମ୍ପ୍ରସାରଣ ପାଇଁ ଦାବି ହେଉଛି, ହେଲେ କୌଣସି ଅଗ୍ରଗତି ହେଉନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜଟଣୀ ମେଡିକାଲ ସଠିକ ଡକ୍ଟର ଅଭାବ ରହୁଛନ୍ତି, ଭଲ ଡକ୍ଟର ଅଭାବ ରହୁଛନ୍ତି, ଆଉ ଡକ୍ଟର ମାନେ ଠିକସେ କାର୍ଯ୍ୟ କରୁନାହାନ୍ତି। ୟାର କେବଳ ଏଇ ଯେଉଁ ବାହ୍ୟ ପରିବେଶର ପରିବର୍ତ୍ତନ ଘଟିଛି, କିନ୍ତୁ ଭିତରେ କିଛି ଭଲ ପରିବର୍ତ୍ତନ ଘଟିଲା ଭଳିଆ ମୋତେ ଲାଗୁନାହିଁ। ଜଟଣୀ ଏବଂ ଏହାର ଆଖପାଖ ଯେଉଁ 25-30 ଗାଁର ସାଧାରଣ ପରିବାରର ଲୋକ ସଂଖ୍ୟା ବଢ଼ିଛି, ଜଟଣୀର ଲୋକ ସଂଖ୍ୟା ବଢ଼ିଛି ଏବଂ ସାଧାରଣ ପରିବାରର ରୋଗୀଙ୍କ ସଂଖ୍ୟା ଏଠି ବଢ଼ିଛି, କିନ୍ତୁ ୟାର ଯେଉଁ ପ୍ରକାରର ସ୍ୱାସ୍ଥ୍ୟ ସେବା ଏଠୁ ମିଳିବା କଥା ସେହି ପରିମାଣରେ ମିଳୁନାହିଁ। NAC ଥିଲା ଦିନୁ ସେହିଭଳିଆ, ମ୍ୟୁନିସିପାଲିଟି ହେବା ଦିନରେ ମଧ୍ୟ ସେହିଭଳିଆ ଅବସ୍ଥା ଅଛି। ତେଣୁ ଏଠି ଡକ୍ଟରର ପରିମାଣ ଅଧିକା ନାହିଁ, ବେଡ଼୍ର ପରିମାଣ ଅଧିକା ନାହିଁ, ଗୋଟେ ICU ନାହିଁ ଏଠି। ନାଇଜର ଫାଟୁଆ କେନ୍ଦ୍ର ଏବଂ IIT ଭଳି କେନ୍ଦ୍ରର ଏତେ ସଂସ୍ଥା ଗଢ଼ି ଉଠିଛି, ଜନସଂଖ୍ୟା ମଧ୍ୟ ବୃଦ୍ଧି ହୋଇଯାଇଛି, କିନ୍ତୁ ଏଥିରେ ୟାର କୌଣସି ବେଡ଼୍ ବଢ଼ିବାର ନାହିଁ କି ICUର ସୁବିଧା ନାହିଁ। ଏ ଗୋଟେ କରୋନା ମହାମାରୀ ଗଲା, ଆମେ ସମ୍ ହସ୍ପିଟାଲ ଉପରେ ଡିପେଣ୍ଡ କଲେ। ଜଟଣୀ ସହର କ'ଣ, ଅଧିକାଂଶ ଅଞ୍ଚଳ ଆମେ ସମ୍ ହସ୍ପିଟାଲ ଉପରେ ଡିପେଣ୍ଡ କଲେ। ମେଡ଼ିକାଲକୁ ଆସିଥିଲି ମୋ ଚିକିତ୍ସା ହେବା ପାଇଁ, ଡକ୍ଟରଙ୍କୁ ଦେଖା କଲି, ଡକ୍ଟର କହିଲେ ବର୍ତ୍ତମାନ ପାଇଁ ଏଇନା ମେଡ଼ିସିନ୍ ମିଳିପାରିବନି, ଆଉ 5ଟାରେ ଆସନ୍ତୁ, 5ଟାରେ ଆସିଲେ ମେଡ଼ିସିନ୍ ମିଳିବ। ମୁଁ ସେଇଠୁ ରିଟର୍ନ ପଳାଉଛି। 1980 ମସିହାରେ 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଭାବେ ଏହା ଘୋଷଣା ହୋଇଥିଲା। ଅବ୍ୟବସ୍ଥା ଘେରରେ ରହିଥିବା ଏହି ମେଡ଼ିକାଲରେ CCTV କ୍ୟାମେରା ରହିଛି, ହେଲେ କିଛିଦିନ ପୂର୍ବରୁ ମେଡ଼ିକାଲରୁ ଜେନେରେଟର ଚୋରି ହୋଇଥିଲା, ଯାହାର ଦୃଶ୍ୟ CCTVରେ କଏଦ ହୋଇଥିଲେ ବି ମେଡ଼ିକାଲ ଅଫିସର କେବଳ ପୋଲିସରେ ଅଭିଯୋଗ କରି ବସି ରହିଛନ୍ତି। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ବେଳେ ନାହିଁ ନାହିଁରେ ଚାଲିଛି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖାଯାଉ ସରକାରଙ୍କର ଶୁଭଦୃଷ୍ଟି କେବେ ପଡ଼ୁଛି, ଜଟଣୀବାସୀଙ୍କର ଦୁଃଖ ଦୂର ହୋଇପାରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।